ସାଙ୍ଗମାନେ ଖରା ଦିନ ଶସ୍ତାରେ ମିଳୁଛି କଲରା ବହୁତ ଏମିତି ଫୁଟା ପାଣିରେ ସିଝେଇ କରି ଆପଣ ମାନେ କରନ୍ତୁ। ଦେଖନ୍ତୁ କେଜି 1700 ଟଙ୍କା। ଏମିତି ବର୍ଷା ଦିନ ଆଗକୁ ଆସୁଛି, ଆପଣ ଷ୍ଟୋର କରି ରଖିପାରିବେ 3 ମାସ ପର୍ଯ୍ୟନ୍ତ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ କଲରା 5 ଟଙ୍କା 10 ଟଙ୍କାରେ ଏମିତି ବି ମିଳିଯାଉଛି, କୋଉଠି ବି ଶସ୍ତାରେ ବି ମିଳିବ। ତ ଏମିତି ବେଶୀ କଲରା ବି ଖାଇ ହୁଏନି ଖରା ଦିନେ। ତ ଏମିତି ଯେତେବେଳେ ଅଧିକା କଲରା ଆପଣଙ୍କର ନେଇ ଆସୁଛନ୍ତି ବା ଶସ୍ତା ପାଉଛନ୍ତି, ଏକାଥରେ 5-3 କିଲୋ ନେଇ ଆସିବେ। ଆଉ ତାକୁ କୁଟା ଭଲ ଭାବରେ ଧୋଇଦେବେ। ଧୋଇକିରି ଏମିତି ଚିପ୍ସ ସବୁ କଟିଂ କରିଦେବେ। ତାର ପାଣି ଫୁଟୁଥିବା ଅବସ୍ଥାରେ ତାକୁ କଲରାକୁ ଦେଇଦବା। ତାପରେ ଏଠି ଲୁଣ ଆଉ ହଳଦୀ ଦେଇଦବା। ହଳଦୀ ଦେଲେ କଲରାଟା ଟିକେ ସୁନ୍ଦର ଦେଖାଯିବ। ଆଉ ଲୁଣ ଦେଲେ ଆମେ ବେଶୀ ଦିନ ଷ୍ଟୋର କରି ରଖିଲେ କଲରା ପୁରା ମାନେ ଠିକ ରହିବ, ଆଉ ଟେଷ୍ଟ ବି ଲାଗିବ। ତା ସହିତ ଏଠି ଯୋଉ ପିତା ଅଂଶ, ଏତେ ଯୋଉ ଖଟ ପିତା ଲାଗେ ତା ବି କମିଯିବ। ତେଣୁ ଲୁଣ ନିହାତି ମଷ୍ଟ ଦେବେ। ଆଉ ହଳଦୀ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ଏବେ ତାକୁ କଲରାକୁ ଏମିତି ଓଲଟ ପାଲଟ କରି 2 ମିନିଟ ପର୍ଯ୍ୟନ୍ତ ଆମେ ଫୁଟା ପାଣିରେ ଭଲ ଭାବରେ ସିଝେଇ ନେବା। ଯେମିତି ଭଲ ଭାବରେ ମାନେ ପୁରା ଗିଲା କରିବେନି, ପୁରା ନରମ କରିବେନି, ଯେମିତି ଠିକ ସିଝିଥିବ। ଏମିତି 2 ମିନିଟ ପୁରା ଫୁଲ ଫ୍ଲେମରେ ଯଦି ଆପଣ ସିଝେଇ ଦେବେ, ଆପଣଙ୍କର ଠିକ ସିଝିଯିବ। କଞ୍ଚା ପାଣିରେ ଦେବେନି, ଫୁଟୁଥିବା ପାଣିରେ ଦେଲେ ସବୁ କଲରା ଚିପ୍ସ ଗୁଡ଼ିକ ସମାନ ଭାବରେ ସିଝିବ। ନହେଲେ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆମର, ଟିକେ ଚେକ୍ କରିଦେବା। ହଁ, ସିଝିଗଲାଣି। ଏବେ କଣ କରିବା, ତାକୁ ଆମେ ସବୁ ଡାଇରେକ୍ଟ ଗୋଟେ ଥାଳି 2-3ଟା ନେଇଯିବେ ଆଉ ତାକୁ ଛାଣି ନେବେ। ଏବେ ଗ୍ୟାସକୁ ବନ୍ଦ କରିଦବା। ଏବେ ସବୁ କଲରା ଚିପ୍ସ ଗୁଡ଼ିକୁ ଆମେ ଏମିତି ଛାଣି ନେବା। ଜାଲି ଚଟୁରେ ନେଇ ତାକୁ ଡାଇରେକ୍ଟ ଏମିତି ଛାଣି ନେବେ। ଆଉ ପ୍ଲେଟରେ ଏମିତି ସବୁ ଯାକ ପକେଇ ନେବା। ପ୍ଲେଟରେ ପକେଇକି ଫ୍ରେଣ୍ଡସ୍ ଏମିତି ସେଇ ପିଠା ଗୁଡ଼ିକ ଆଉ ଚଟୁ ହଉ, ସେଥିରେ ଏମିତି ଗରମ ଗରମ ଥିବ ନା, ତାକୁ ଏମିତି ପୁରା ଗୋଟି ଗୋଟି କରି ଆମେ ଶୁଖେଇବା। ଯେମିତି ଗୋଟି ଗୋଟି କରି ଶୁଖେଇଲେ ଭଲ ଭାବରେ ବହୁତ ଜଲ୍ଦି ଶୁଖିଯିବ। ତ ଏମିତି ଫ୍ରେଣ୍ଡସ୍ ଆପଣ ମାନେ ଅନଲାଇନରେ ଦେଖିଲେ ନା, ଏମିତି ସବୁ ଚିପ୍ସ ବନେଇ କରି ଲୋକ ବିକ୍ରି କରୁଛନ୍ତି। ଆଉ ସେଇଗୁଡ଼ିକୁ ଆମେ କିଣିକି ଖାଉଛେ। ଯୋଉ କଲରାକୁ ଆମେ 10 ଟଙ୍କା କେଜିରେ ଏଠି କିଣୁଛେ, ସେଇ ଚିପ୍ସକୁ ଆମେ 1700 ଟଙ୍କା, 1000ରୁ ନେଇକରି 2000 ପର୍ଯ୍ୟନ୍ତ, ମାନେ 1700-1800 ଏମିତି ବି କେଜି ବିକ୍ରି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବି ଆପଣ ମାନେ ବିଜନେସ୍ ପ୍ରପୋଜରେ କଲେ ବି ହବ। ଆଉ ଏମିତି ଷ୍ଟୋର କରିକି ଆରାମସେ ଆପଣ 3 ମାସ ଖାଇପାରିବେ। ଆଗକୁ ବର୍ଷା ସିଜନ ଆସୁଛି, ଆପଣ ମାନେ ଏମିତି କରି ଷ୍ଟୋର କରିଦେବେ। ଏବେ ଦେଖନ୍ତୁ ସବୁ ଯାକ ଛାଣିଲା ପରେ ତାକୁ ପାଣିରୁ ଛାଣି ଶୁଖେଇ ଏମିତି ଖରାରେ ମୁଁ ଶୁଖେଇଦେଲି। 2ଟି ଦିନ ଖରାରେ ଶୁଖେଇଲା ପରେ ବଢିଆ ଭାବରେ ଜଣେ ହେଇକି ଶୁଖିଗଲା। ତ ସାଉଣ୍ଡରୁ ତ ଆପଣ ମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଶୁଖି ଯାଇଛି। ଏବେ ଏମିତି ଦେଖଉଛି ଛୋଟ ଛୋଟ। ପୁଣି ପୁରା ଏଥିରେ ଗୋଟେ ଫାଇଦା ହଉଛି, ଏଇଟା କମ ତେଲରେ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଆପଣଙ୍କର ଚିପ୍ସ ହେଇଯିବ। ତ ଦେଖନ୍ତୁ କେତେ ଟିକେ ତେଲ ମୁଁ ପକେଇଛି, ଆଉ ସେଇଥିରେ ଆମର ଗୋଟେ ପ୍ଲେଟ କଲରା ଚିପ୍ସ ଛାଣି କରିବି ଆହୁରି ତେଲ ବଞ୍ଚିଯିବ। ତେଣୁ ଆପଣ ମାନେ ନିଶ୍ଚୟ ଏସବୁ ରେସିପିକୁ କରିକି ରଖନ୍ତୁ, ଆଗକୁ ବହୁତ କାମ ଦବ। ତ ଏମିତି ଦେଖନ୍ତୁ, ବର୍ଷା ଦିନେ ପରିବା କମ ମିଳେ। ତ ଏମିତି ଷ୍ଟୋର କରି ରଖିଲେ ଆପଣ ମାନେ ଖାଇପାରିବେ। ଏମିତି ଦେଖନ୍ତୁ, ସେଇ ତେଲରେ ମୁଁ 3-4 ଥର ଟିକେ କରି ତାକୁ ଛାଣି ନେଇଛି। ଏକଦମ କମ ସମୟରେ ଆପଣଙ୍କ କଲରା ପୁରା କୁରକୁରେ ହେଇଯିବ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ହେଇଥିଲା, ସବୁ ଗୋଟା ଗୋଟା ପୁଣି ଫୁଲିଗଲା। ତାକୁ ଏମିତି ବାହାର କରିଦବା। ଆହୁରି ତଥାପି ତେଲ କେତେ ଏକଦମ ନା କି ବରାବର ଲାଗୁଛି। ଏବେ ଏମିତି ସବୁ ଯାକ ମୁଁ ଛାଣିଦେଲି। ତାପରେ ଏଠି ଟିକେ କଳା ଲୁଣ ଉପରେ ସ୍ପ୍ରିଙ୍କଲ କରିଦେବେ। ତାପରେ ଟିକେ ଲଙ୍କା ଗୁଣ୍ଡ ବି ଛିଟିଦେବା। ଏମିତି କରିକି ଆପଣ ପଖାଳ ଚାहे ଗରମ ସବୁଥିରେ ଖାଇପାରିବେ। ଆଉ ଟେଷ୍ଟ ବି ବହୁତ ବଢିଆ ଲାଗିବ, ପୁରା କୁରକୁରି ରହିବ। ଏବେ ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ସାଙ୍ଗେ ସାଙ୍ଗେ ଦେଖେଇଲି। ଆଉ ଟିକେ ଥଣ୍ଡା ହେଲେ ନା ଫ୍ରେଣ୍ଡସ୍ ପୁରା ମିକ୍ସଚର ଟାଇପର ନା ଗୁଣ୍ଡ ଗୁଣ୍ଡା ହେଇଯିବ। ଏଥିରେ ଆପଣ ଚାଟ ମସଲା ବି ଛିଞ୍ଚିକି ଖାଇପାରିବେ, ବା ଖାଲି ଲୁଣ ଆଉ ଲଙ୍କା ଗୁଣ୍ଡ ବି ପକେଇକି ଖାଇପାରିବେ। ତ ଦେଖିଲେ ନା ଫ୍ରେଣ୍ଡସ୍, ଏଇପରି ଆପଣ ନିଶ୍ଚୟ ବନେଇକରି ରଖି ନିଅନ୍ତୁ। ଏବେ ଦେଖିବା କେମିତିଆ ସାଉଣ୍ଡ ହଉଛି, ଶୁଣି ନିଅନ୍ତୁ। ଖାଇକରି ବହୁତ ଟେଷ୍ଟ ଲାଗିବ। ଭାତ ସହିତ ବି ଆପଣ